ଆଜି ହେଉଛି ବୁଧବାର, ବୁଧବାର ରାତିରେ ଆମର ଚିକେନ୍ ହେଉଛି। ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନ୍ କେମିତି କରୁଛି ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ଚିକେନ୍ କେଉଁ ପ୍ରଣାଳୀରେ ମୁଁ କରୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ପ୍ରଥମେ ଆଳୁଟି ଭଜା ହେଉଛି, ଚୁଲିର ଉତ୍ତାପ ଧୀରେ ଧୀରେ କମି ଆସୁଛି। ଏ ଆଳୁଟି ଏମିତି ଭଜା ହେଉଥିବ ଯେପର୍ଯ୍ୟନ୍ତ ଲାଲ ନ ଆସିଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ତେଲରେ ପିଆଜଟି ଜରା ହେଉଛି। ପିଆଜଟି ଧୀରେ ଧୀରେ ଲାଲ ହେବାକୁ ଆସୁଛି। ଲାଲ ହୋଇଗଲେ ଏଥିରେ ମସଲାଟି ପଡ଼ିବ। ଆଉ ଟିକେ ପିଆଜ ନାଲି ହେବାକୁ ଦିଅନ୍ତୁ ମାମା ଦିଦି। ଏବେ ଦେଖନ୍ତୁ ଲଙ୍କା ଗୁଣ୍ଡଟି ପଡ଼ିଲା। ଲଙ୍କା ଗୁଣ୍ଡ ରାଗ ଅଛି କ? ସତ କଥା କହ, ନହେଲେ ମୋ ପୁଅ ଖାଇବ। ରାଗ ନାହିଁ, ଆଉ ଟିକେ ପକା, ତୋ ପୁଅ ନ ଖାଇଲେ ମୁଁ ଖାଇବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଅଧିକା ରାଗ ଖାଉ ବୋଲି ଅଧିକା ଲଙ୍କା ଗୁଣ୍ଡ ପକେଇଲୁ। ଯଦି ଆପଣ ରାଗ କମ୍ ଖାଆନ୍ତି ତାହେଲେ କମ୍ ଲଙ୍କା ଗୁଣ୍ଡ ପକେଇବେ। ଏବେ ମସଲାଟି ପଡ଼ିଲା। ଆକୁ ଏବେ ଏମିତି ଘାଣ୍ଟିବା, ଆକୁ ଏବେ ଏମିତି ଛାଡ଼ିଦେବା କିଛି ସମୟ ପାଇଁ। ଚୁଲି ଚିକେନ୍ଟା ଭଲ ଲାଗେ ନା, ଚୁଲି ଚିକେନ୍। ଶିଳବଟା ମସଲା ଆଉ ମାଟି ଚୁଲି ରୋଷେଇ, ଏଇଟା ସବୁଠାରୁ ଅଲଗା ପ୍ରକାର ଟେଷ୍ଟ ଏହାର। ଆଉ ଯେତେ ଗ୍ୟାସ୍ ଆଉ ଯେତେ ଯାହା ଅଛି ତା ଦେହରେ ରୋଷେଇ କଲେ ବି କେବେ ବି ଏହା ପରି ସମାନ ସେ ହେଇପାରିବନି। ଏବେ ଲୁଣ ପଡ଼ିବ। ଆମର ଚିକେନ୍ ଅନୁସାରେ ଆମେ ଲୁଣ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା ଆଉ ଆକୁ ଟିକେ ଖେଳେଇବା। ଏଥିରେ ଆମେ ଏବେ ମିଟ୍ ମସଲା ପକେଇବା। ଏବେ ଚିକେନ୍ ମସଲା, ତାକୁ ଟିକେ ଏବେ ଘାଣ୍ଟି ଦିଅନ୍ତୁ। ଆକ୍ଚୁଆଲି ରୋଷେଇଆ ହେଉଛନ୍ତି ମାମା ଦିଦି, ଇଏ ହେଉଛନ୍ତି ମାମା ଦିଦି। ଆପଣମାନେ ଖାଇବେ ତାହେଲେ ଆସନ୍ତୁ। ଭିଡ଼ିଓଟି ଯିଏ କରୁଛି ସେ ହେଉଛି ତାଙ୍କ ମାମା ଦିଦିଙ୍କ ଭଉଣୀ ମିସ୍ ରାନୁ, ମିସ୍ ଶିବାନୀ ମହାନ୍ତି।
एमती आम मसला कषि जे पर्यंत अदा रसुण बास्नाटा जाए एक्चुअली मसलाटा आम जिते कषा जिते समय आते समय तरकारी टेस्टा बहुत बढ़ी थाए मसलाटा जिते कष तरकारी पूरा यम्मी देखु मसलाटे एवं कषिगला एवं आम ए चिकेन टी पकेबा मम्मी लाइन नाला ग्राइंडर बाटि पाला ना चूली रोस चिकेन कला चूल बाटिक मसला कि टेस्टी आलुटा मुझे पकली मटन बोले दिखाऊ खाला भाव मटन मटन खाए मटन परीक्षा पूरा दिखा मटन खाए मटन तो खाऊ अधिका समय चिकेन टी कस मसला टी कसा ही गला कसा अलरेडी सर पानी टाइम जोगुड़ा है मुझे घूमे पड़ी थी तो जानी पाइली केत कसा हो गला बाबाई कौन फोन कर पृष्ठा लौटाऊँ एवं या फुटा छाड़ीदे आसपे सात दस टाला एगारटा पखापाखी बोधे आम भी खाऊ रुटी चिकेन भात चिकेन किए देख ला खाऊ चाय भाई ना किए चिकेन टाइम भल लगे गच्छी